हाँ यार साଙ୍ଗମାନେ आज नूआ ब्लॉग स्वागत करछि देखिबा कि आज की वर्षा हो जानते ना एनो पके जो जगह रे देखिबा कि किते वर्षा हो कि पवन होछि मु गोटे घर पुलिया ले फसी आइछि देखिबा तुम देखु छै आपन देखो तो जोरे बहुत वर्षा लागि छि देखो तू मु आखो पाखे पानी जमा हो लागि छि देखि पारथिबे देखो वर्षा हवा लागि देखो तू मैं बाहर को जाई पारुनी किंतु बहुत जोरे वर्षा हवा लागि छि मोटामोटी पवन 60 ରୁ 80 किलोमीटर होଉଛି ଏଠି ଦେଖିପାରୁଥିବେ ଆସିକି ମୁଁ ବହୁତ ବଡ଼ ଭୁଲ କରିଦେଲି ଓକେ ଭାବୁଛି କ'ଣ କରିବି ଦେଖିପାରୁଥିବେ ବର୍ଷା ହବା ଲାଗିଛି ଓକେ ଦେଖିବା ତ ମୁଁ ଜୁମ୍ କରି ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି ଦେଖନ୍ତୁ କେତେ ଜୋରେ ସାଉଣ୍ଡଟା କେତେ ଶୁଣନ୍ତୁ ଆପଣମାନେ କେତେ ଜୋରେ ସାଉଣ୍ଡଟା ହେଉଛି ବର୍ଷାର ଯେଉଁ ରୂପ ଧରିଛି ବଙ୍ଗୋପସାଗରରେ ଦେଖନ୍ତୁ କି ସାଉଣ୍ଡ ହେଉଛି କହିବାକୁ ଗଲେ ଘଣ୍ଟା ପ୍ରତି 80 ରୁ 100 କିଲୋମିଟର ପବନରେ ବହୁଛି ଏବେ ବର୍ଷା ଛାଡ଼ିଗଲା ଦେଖିବା ନଦୀର ପରିସ୍ଥିତି କ'ଣ ଅଛି ଜାଣନ୍ତୁ ମୁଁ ଦେଖାଉଛି ଏବେ ଦେଖିପାରୁଥିବେ ବାହାର ଜାଗା ଶାନ୍ତିରେ ପରିପୂର୍ଣ୍ଣ ହେଇଯାଇଛି ବର୍ଷା ଛାଡ଼ିଗଲା ପରେ ଦେଖନ୍ତୁ ନଦୀର ପାଣି କିପରି ଭାବରେ ଉପରକୁ ଉଠି ଆସିଛି ଦେଖିବା ଘରର ଅବସ୍ଥା କିଛି ନାହିଁ ଆଉ ଏ ଘରରେ ମୁଁ ଥିଲି ଇଚ୍ଛା ଏହାତ ନଦୀର ପାଣି ଦେଖନ୍ତୁ ଢେଉ ଆକାରରେ ବାଡ଼େଇ ହେଉଛି କୂଳକୁ ବାଡ଼େଇ ହେଉଛି ଦେଖନ୍ତୁ ଦେଖିଲେ ତ ଆପଣମାନେ କେତେ ଉପରକୁ ପାଣି ଉଠିବା ଲାଗିଛି ନଦୀର ପାଣି ଆପଣଙ୍କ ଅଞ୍ଚଳରେ କିପରି ପ୍ରକାର ବର୍ଷା ହେଇଛି କ'ଣ ମୋତେ ଜଣାଇବେ ଓକେ ରହୁଛୁ ନମସ୍କାର ଜୟ ହିନ୍ଦ।